ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଭାବରେ ଗର୍ବବୋଧ ଅନୁଭବ କରିବାକୁ ପଡିବ, ଯେକୌଣସି ଓଡ଼ିଆ ଏଇଥିପାଇଁ ଯେ ଆଜି ଭାରତର ସମ୍ବିଧାନ ସାମ୍ବିଧାନିକ ପଦବୀରେ ଜଣେ ମୁଖ୍ୟ ହେବେ ଜଣେ ଓଡ଼ିଆ। କେବଳ ଓଡ଼ିଆ ନୁହେଁ, ସେ ଜଣେ ମହିଳା ନୁହେଁ, ସେ ହେଉଛନ୍ତି ଜନଜାତି ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ଜଣେ ବ୍ୟକ୍ତି, ସମାଜର ଏବଂ କ୍ଷମତାର କଷଟି ପଥରରେ ପରୀକ୍ଷିତା ଏବଂ ତୃଣମୂଳ ସ୍ତରରୁ ଆସିଥିବା ଜଣେ ବ୍ୟକ୍ତି ଆଜି ଭାରତ ବର୍ଷର ପ୍ରଥମ ନାଗରିକ ହବ ଓଡ଼ିଆ, ଏବଂ ଗୋଟେ ଇତିହାସ ସୃଷ୍ଟି ହବ। ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ଗର୍ବବୋଧ ସୃଷ୍ଟି କରିବାର ପରିବେଶ। ଆଜି ଯେଭଳି ଭାବରେ ସମସ୍ତେ ଓଡ଼ିଆ ଏକାଠି ହେଇଛନ୍ତି, ଇଏ ତ ଗୋଟେ ଅଦ୍ଭୁତ ପରିବେଶ ସୃଷ୍ଟି କରୁଛି। ଯୋଉ ଭାବ ପ୍ରବଣତା, ଯୋଉ ଓଡ଼ିଆ ଭାବ ପ୍ରବଣତା, ଓଡ଼ିଆ ମନସ୍କତା, ମାଟି ମନସ୍କତା, ସଂସ୍କୃତି ମନସ୍କତା, ଏବଂ ଅପର ପକ୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ବିଗତ 8 ବର୍ଷ ଧରି ପ୍ରତି କ୍ଷେତ୍ରରେ ଓଡ଼ିଆ ମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଜଣେ ଓଡ଼ିଆ ଭାବରେ ଏବଂ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ମୁଁ ତ ନିଶ୍ଚିତ ଭାବରେ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବି, ଏବଂ ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛି ଯେ ଏଭଳି ଭାବରେ ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ ମାନଙ୍କୁ ଯଥୋଚିତ ସମ୍ମାନ ସେ ଦେଇଛନ୍ତି, ଯାହା ସ୍ୱାଧୀନୋତ୍ତର ଭାରତ ବର୍ଷରେ 2014 ପର୍ଯ୍ୟନ୍ତ ସମ୍ଭବ ହେଇନଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଗର୍ବବୋଧର ବାର୍ତ୍ତା, ଆଉ ଆଜି ମଧ୍ୟ ତାହା ପ୍ରମାଣିତ ହେବା। ସେ ଦୃଶ୍ୟ ଦେଖିଲେ ପ୍ରତ୍ୟେକ ଓଡ଼ିଆ ଭିତରେ ଏକ ରୋମାଞ୍ଚିତ ଭାବ ସୃଷ୍ଟି ହେବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଆଜ୍ଞା, ତେବେ ଶ୍ରୀଯୁକ୍ତ ଶତପଥୀ, କଥା ହଉଛି ଯେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ହରଡ଼ଘଣାରେ, କାରଣ ଦଳର ନିଷ୍ପତ୍ତି ଅନୁସାରେ ବିଧାୟକ ଏବଂ ସାଂସଦମାନେ ନିଜର ମତ ପରିବର୍ତ୍ତନ କରିପାରିବେନି। କଥାଟା ହଉଛି କଂଗ୍ରେସ ଦଳର ଇତିହାସ ଅଛି, ଯେତେବେଳେ ବଢ଼ାଗିରି ଭେଙ୍କଟଗିରି ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଷ୍ଟ୍ରପତି ନିର୍ବାଚନ କଲେ ପରୋକ୍ଷ ସମର୍ଥନ ଥିଲା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର, ସେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥାଇକିରି ମଧ୍ୟ ବିବେକାନୁମୋଦିତ ମତ ସାବ୍ୟସ୍ତ କରିବା ପାଇଁ ଆହ୍ୱାନ ଦେବା, ଏବଂ ତାଙ୍କ ଆହ୍ୱାନ ଫଳରେ ମଧ୍ୟ ବରାହଗିରି ଭେଙ୍କଟଗିରି ପ୍ରଥମ ସ୍ୱାଧୀନ ବିଧାୟକ ଭାବରେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲେ, ଏବଂ ସୌଭାଗ୍ୟକ୍ରମେ ମଧ୍ୟ ତାଙ୍କର ପିଲାଦିନ ଏବଂ ଛାତ୍ର ଜୀବନ କଟିଥିଲା ଓଡ଼ିଶାରେ। ସେ ବ୍ରହ୍ମପୁରର ବାସିନ୍ଦା, ଯଦିଚ ସେ ନିଜକୁ କେବେ ଓଡ଼ିଆ କହିନାହାନ୍ତି, କିନ୍ତୁ ତଥାପି ଆମେ ତ ସେତେବେଳେ ମଧ୍ୟ ଓଡ଼ିଆ କହିବୁ, କିନ୍ତୁ ଇଏ ତ ଗୋଟେ ଅଲଗା ପରିବେଶ। ତେଣୁ କଂଗ୍ରେସ ଦଳ ଯେ ଯେତେବେଳେ ଆଗେ ପ୍ରଥମେ ଯଦି ପାର୍ଟି ନା ମାଟି, ଯଦି ପ୍ରକୃତରେ ମାଟି ଦେଖିବେ, ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କର ଦଳଙ୍କୁ ଜଣେଇବେ ଯେ ଆଉ ଗୋଟେ ମାଟିର କଥା ଆଉ ମାଟିର ଡାକରା। ତେଣୁ ଏ ମାଟିର ଡାକରାକୁ ଆମେ ସମ୍ମାନ ଦେବୁ। ଏବଂ ଦ୍ୱିତୀୟ କଥା, ଆଜି ସମସ୍ତେ ହରଡ଼ଘଣାରେ ପଡିଛନ୍ତି, ଯିଏ ବିରୋଧୀ କହୁଥିଲେ ମମତା ଦିଦିଙ୍କୁ ଆରମ୍ଭ କରିକିରି ଆଜି ସମସ୍ତେ ଯୋଉମାନେ ହଉଛନ୍ତି ଯାହାକୁ କୁହାଯାଏ ତୀକ୍ଷ୍ଣ ସମାଲୋଚକ, ଯାହାକୁ କଟ୍ଟର ବିରୋଧୀ କୁହାଯାଏ, ସେମାନେ ଆଜି ହରଡ଼ଘଣାରେ ପଡିଛନ୍ତି। କାରଣ ମାୟାବତୀ ଯେଭଳି ଭାବରେ ଯୋଉ ଭାଷାରେ ସମର୍ଥନ ଘୋଷଣା କଲେ, ଯୋଉ ଭାଷାରେ ଜଗମୋହନ ରେଡ୍ଡୀ ସମର୍ଥନ ଘୋଷଣା କଲେ, ଯୋଉ ଭାଷାରେ ମାନେ ଆମର ଏଠି ସ୍ୱାଧୀନ ବିଧାୟକ ଆପଣଙ୍କର ମୁଦୁଲି ସମର୍ଥନ କଲେ, ଏପରିକି ଏପର୍ଯ୍ୟନ୍ତ ନିଜକୁ ବିଜେଡିର ସଦସ୍ୟ କହୁଥିବା ଏବଂ ପ୍ରଥମ ଥର ପାଇଁ ନିଜକୁ ସ୍ୱାଧୀନ ବିଧାୟକ କହିଲା ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସମର୍ଥନ କଲେ। ତେଣୁ ଇଏ ଗୋଟେ ମାଟିର ଡାକରା, ଇଏ ମାଟିର ଡାକରାରେ କଂଗ୍ରେସ ଦଳ ପୁନର୍ବିଚାର କରିବ। ମୁଁ ଭାବୁଛି କଂଗ୍ରେସ ଦଳର ଯୋଉ 9 ଜଣ ସଦସ୍ୟ ଅଛନ୍ତି, ସର୍ବଶେଷରେ ବିଗତ ଦିନର ଅଭିଜ୍ଞତା ଆଧାରରେ ଯେତେବେଳେ ଆପଣଙ୍କର ପ୍ରଣବ ମୁଖାର୍ଜୀ ପ୍ରାର୍ଥୀତ୍ୱ ଦେଖନ୍ତୁ, ବା ପ୍ରତିଭା ପାଟିଲ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ଶିବସେନା ତ ବିରୋଧୀ ଥିଲା, ଶିବସେନା କେମିତି ସମର୍ଥନ କରୁଥିବ? ତେଣୁ ଅତୀତର ଅନେକ ଉଦାହରଣ ଅଛି, ଏବଂ କଂଗ୍ରେସ ଦଳ ମୋର ଓଡ଼ିଶାର ଯୋଉ 9 ଜଣ ବିଧାୟକ ଅଛନ୍ତି, ସେ ଯଦି ଭୋଟ ଦିଅନ୍ତି ତାହେଲେ ଗୋଟେ ବାର୍ତ୍ତା ଯିବ ସମଗ୍ର ଭାରତ ବର୍ଷକୁ, ବିଶ୍ୱକୁ ବାର୍ତ୍ତା ଯିବ, ଓଡ଼ିଆ ମାନେ ଏକ। କ୍ଷମତା ରାଜନୀତି ଅଲଗା ହେଲେ ମଧ୍ୟ ଓଡ଼ିଆ ମନସ୍କ ବା ଓଡ଼ିଆ ମାଟି ମନସ୍କ ବା ଓଡ଼ିଆ ତୋ ଓଡ଼ିଆ ଗୌଦାରୀ ଓଡ଼ିଆ ସ୍ୱାଭିମାନ ପାଇଁ ଯେ ସମସ୍ତ ଓଡ଼ିଆ ଏକ ହେଇଛନ୍ତି, ଇଏ ଗୋଟେ ବାର୍ତ୍ତା ଯିବ। ତାଙ୍କ 9ଟା ଭୋଟ ନ ମିଳିଲେ ତାଙ୍କର ବିଜୟ ନହବ ଏକଥା ନାହିଁ, ତାଙ୍କର ବିଜୟ ବହୁ ବିପୁଳ ଭୋଟରେ ସେ ବିଜୟ ଲାଭ କରିବେ, କିନ୍ତୁ ଏ 9ଟି ଭୋଟ ଦେଲା ମାନେ ଗୋଟେ ଓଡ଼ିଶାରୁ ଗୋଟେ ବାର୍ତ୍ତା ଯାଆନ୍ତା ଯେ ଇଏ ସମସ୍ତ ଓଡ଼ିଆ ଏକ ହେଇଛନ୍ତି।